ବନ୍ଧୁଗଣ, ଯଦି ଆପଣ ଯାତ୍ରା କରିବା ସମୟରେ ଶଙ୍ଖ କିମ୍ବା ଘଣ୍ଟି ଶବ୍ଦ ମାନେ ଶୁଣାଗଲା, ତାହେଲେ ଜାଣିବେ ଯେ ବହୁତ ଶୁଭ। ଆପଣ ଯଦି ଯେଉଁ କାମରେ ଯଦି ବାହାରୁଥିବେ, ବହୁତ ଶୁଭ ସେଟା ମାନେ ଘଟିବ। ଯଦି କିଛି କାମରେ ଯାଉଥିବେ, ସେଥିରେ ଆପଣ ଜୟ ମଧ୍ୟ ହେବେ ଆଉ ବହୁତ ଶୁଭ, ଆପଣଙ୍କ ଯାତ୍ରା ମଧ୍ୟ ମଙ୍ଗଳମୟ ହୋଇଥାଏ। ପ୍ରତିଦିନ ମଥାରେ ସିନ୍ଦୁର ଲଗାଇଲା ବେଳେ ହେଉଛି ଜଡ଼ି ହୋଇକି ଥିବା ଠାକୁରଙ୍କୁ, ମାନେ ଯେମିତିକି ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ଏଇମାନଙ୍କ ନାମ ସ୍ମରଣ କରିକି ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ବିଶ୍ୱାସ, ଭଲ ପାଇବା ଏବଂ ସମ୍ପର୍କ ମଜବୁତ ରହିଥାଏ। ଦେହ ଅସୁସ୍ଥ ହେଲେ ଅଧିକ ଡରିବା କଥା ନୁହେଁ। ବିମାରକୁ ଡରିଲେ ରୋଗ ଅଧିକ ବଢ଼ିଯାଏ। ଛାନିଆ ହୋଇ ଡାକ୍ତରଙ୍କ ଠାରୁ ନ ବୁଝିକି ଏଣୁତେଣୁ ଔଷଧ ମଧ୍ୟ ଖାଇବା କଥା ନୁହେଁ। ଆପଣ ଯଦି ଦେହ ଖରାପ ହେଇଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଡାକ୍ତରଙ୍କ କହିବା ଅନୁଯାୟୀ ଆପଣ ଔଷଧ ଖାଆନ୍ତୁ। ମାଛ, ମାଂସ, ଲୁଣ, ମୂଳା, ପିଆଜ, ରସୁଣ, ସଜନା, ଆମ୍ବଡ଼ା, ଲେମ୍ବୁ, ତେନ୍ତୁଳି ଏବଂ ଡାଳିମ୍ବ ଖାଇସାରିବା ପରେ ସଙ୍ଗେ ସଙ୍ଗେ କ୍ଷୀର ପିଇବା କଥା ନୁହେଁ। ଏମିତି କଲେ ଦେହ ଖରାପ ହୋଇଯାଏ। ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରିବା ପାଇଁ ପତିବ୍ରତା ସ୍ତ୍ରୀଙ୍କୁ ହଳଦୀ, ସିନ୍ଦୁର, ଚୁଡ଼ି, ଶଙ୍ଖା ମାନେ ପିନ୍ଧିବା ସହିତ ପ୍ରତ୍ୟେକ ଦିନ ମୁଣ୍ଡ କୁଣ୍ଡେଇବା ଆଉ ହାତ, କାନ ଏବଂ ବେକରେ ଅଳଙ୍କାର ଲଗାଇବା ଉଚିତ। ଶରୀରରୁ ଏସବୁ କେବେ ଅଲଗା କରିବା କଥା ନୁହେଁ। ଯେଉଁମାନେ ବିଟପୀ ନାରୀ, ସେମାନେ ଏସବୁ ପିନ୍ଧିବାକୁ ଇଚ୍ଛା କରନ୍ତିନି। ମାନେ ଯେଉଁମାନେ ମାନେ ପ୍ରତିବ୍ରତା ନୁହନ୍ତି କି ମାନେ ସ୍ୱାମୀଙ୍କ ପ୍ରତି ତାଙ୍କର ସ୍ନେହ ଆଦର ନଥାଏ, ସେମାନେ ଏପରି କେବେ କରନ୍ତି ନାହିଁ। ଗୋଟିଏ ଦିନରେ ଦୁଇ ଭାଇଙ୍କର ବିବାହ ଅମଙ୍ଗଳ ହୋଇଥାଏ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଗୋଟିଏ ଦିନରେ ବିବାହ କରିଥିଲେ। ଫଳରେ 14 ବର୍ଷର ବନବାସ ଭୋଗ କଲେ। ଦଶରଥଙ୍କର ମୃତ୍ୟୁ ହେଲା, ତିନି ରାଣୀ ବିଧବା ହେଲେ, ଚାରି ଭାଇ ଚାରି କନ୍ୟା 14 ବର୍ଷ ପର୍ଯ୍ୟନ୍ତ ଅଶାନ୍ତି ଏବଂ ଦୁଃଖରେ ରହିଲେ। ଭରତ ସନ୍ନ୍ୟାସ ଧର୍ମ ପାଳନ କଲେ। ତ ସେଥିପାଇଁ କେବେ ବି ଦୁଇ ଭାଇ କି ଦୁଇ ଭଉଣୀ, ଯେଉଁମାନେ ଗୋଟିଏ ମା ପେଟରୁ ଜନ୍ମ ହୋଇଥିବେ, ତାଙ୍କର ଗୋଟିଏ ଦିନରେ ବିବାହ କରିବା କଥା ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ସଧବା ନାରୀ ଗଳାରୁ ମଙ୍ଗଳସୂତ୍ର ଉତାରିବା ଉଚିତ ନୁହେଁ। ମଙ୍ଗଳସୂତ୍ରର ଅର୍ଥ ହେଉଛି ରଜ୍ଜୁ ବନ୍ଧନ। ହିନ୍ଦୁ ଧର୍ମରେ ସ୍ୱାମୀ ସ୍ତ୍ରୀର ଏକ ବନ୍ଧନ। ତେଣୁ ସ୍ୱାମୀକୁ ଭଲ ପାଉଥିବା ନାରୀ କେବେ ବେକରୁ ମାନେ ହେଉଛି କେବେ ବି ମଙ୍ଗଳସୂତ୍ର ଖୋଲିବା ଉଚିତ ନୁହେଁ। ଗର୍ଭବତୀ ଥିବା ସମୟରେ ଯଦି ଜଣେ ନାରୀର ଦେବତାଙ୍କୁ ଦର୍ଶନ କରିବା ପାଇଁ ଅଧିକ ଇଚ୍ଛା ହୁଏ, ତେବେ ସେହି ସନ୍ତାନ ଦେବ ପ୍ରତିମ ଉତ୍ତମ ସନ୍ତାନ ଜନ୍ମ ହୋଇଥାଏ। ଶାସ୍ତ୍ରୀୟ ବିଧି ଅନୁସାରେ ମାସିକ ଧର୍ମର 4, 6, 8, 10 ଏହି ଯୁଗ୍ମ ଦିନରେ ସନ୍ତାନ ରହିଲେ ପୁତ୍ର ସନ୍ତାନ ଜନ୍ମ ହେବାର ଅଧିକ ସମ୍ଭାବନା ରହିଥାଏ। ଭଜନ କରିବା ସମୟରେ ନୀରବ ରହିବା ଉଚିତ ଅଟେ। ଏହା ଫଳରେ ଅନେକ ଉପକାର ମିଳିଥାଏ। ଯିଏ ଏକ ବର୍ଷ କାଳ ପର୍ଯ୍ୟନ୍ତ ମୌନ ରହି ଭଜନ କରେ, ସେ ସ୍ୱର୍ଗରେ ସ୍ଥାନ ପାଇଥାଏ। ସବୁ ପ୍ରାଣୀ ମାନେ ସବୁ ପ୍ରାଣୀଙ୍କର କ'ଣ ଆୟୁ, ବିଦ୍ୟାଧନ ଆଉ ମୃତ୍ୟୁ ବିଧି ଆଗରୁ ନିର୍ଦ୍ଧାରିତ ହୋଇଥାଏ। ଏହାକୁ ଭାଗ୍ୟର ଲିଖନ କୁହାଯାଏ। ସମସ୍ତେ ଭାଗ୍ୟର ଦାସ। ଯାହା ଭାଗ୍ୟରେ ଲେଖା ଥାଏ, ତାହା ନିଶ୍ଚୟ ଘଟିଥାଏ। ବନ୍ଧୁଗଣ, ନିଜ ଗ୍ରାମର ମଶାଣି, ଦୂର ଗାଁର ନଦୀ, ଉପରପଡ଼ା ମଧ୍ୟସ୍ଥି, କଞ୍ଜୁସ ଲୋକ, ବିବାଦୀୟ ଭାଇ, ଠକ ମିତ୍ର, ଅସତୀ ନାରୀ, କର୍ମକୁଢ଼ିଆ ଯୁବକଙ୍କୁ କେବେ ମଧ୍ୟ ବିଶ୍ୱାସ କରିବା କଥା ନୁହେଁ। ଏମାନଙ୍କୁ ବିଶ୍ୱାସ କଲେ ଆଗକୁ ନିଜେ ହିଁ ହଇରାଣରେ ପଡ଼ିବେ। ଗୃହିଣୀମାନେ ନିଜକୁ ମଧ୍ୟ ଟିକେ ସମୟ ଦେବା ଉଚିତ। ପରିବାର ଲୋକଙ୍କ ସହିତ 2-3 ମାସରେ ଥରେ ବାହାରକୁ ବୁଲିଯିବାକୁ ମାନେ ଉଚିତ, ବୁଲିବାକୁ ଯିବା ଉଚିତ। କାହିଁକିନା ଜଣେ ନାରୀ ସବୁବେଳେ ଘର କାମ କରି କରି ନିଜକୁ ସମୟ ଦେବା ଭୁଲି ଯାଇଥାଏ। ଆଉ ବାହାରକୁ ଗଲେ ଘର ଲୋକ, ପରିବାର ଲୋକଙ୍କ ମାନେ ସହିତ ସମ୍ପର୍କ ବି ବହୁତ ବଡ଼ ମାନେ ଭଲ ହୋଇଥାଏ। ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଥାଏ, ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଏବଂ ପ୍ରକୃତ ରଙ୍ଗ ଜାଣି ହୁଏ। ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁପକ୍ଷୀ ଆଉ ମାନେ ମରିବା ମାରିବା ପରି ଦୃଶ୍ୟ କିଛି ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବାରମ୍ବାର ଚୁଟିକୁ ହାତ ମାରନ୍ତୁ ନାହିଁ କି ଚୁଟିକୁ ମୁକୁଳା ମାନେ କରିକି ରଖନ୍ତୁ ନାହିଁ। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଚୁଟିକୁ ବାନ୍ଧିକି ଗଣ୍ଠି କରିକି ରଖିବା ଉଚିତ। ଏହା ମସ୍ତିଷ୍କକୁ ମଜବୁତ ରଖିଥାଏ। ସଧବା ନାରୀମାନେ ଗାଧୋଇ ସାରିକି ସିନ୍ଦୁର ପିନ୍ଧିବା ପରେ ବେଶ ମାନେ ବେଣୀ କିମ୍ବା ଖସାରେ ଧଳା ଫୁଲଟିଏ ଖସିଲେ ମନ ଶାନ୍ତ ରହିଥାଏ, ତା ସହିତ ମନରେ ଭଲ ଭାବନା ଆସିଥାଏ। ସୁନା ଏବଂ ରୂପାକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ସୁନା ଏବଂ ରୂପାକୁ ସବୁବେଳେ ଅଲଗା ଅଲଗା କରିକି ରଖିବା ଉଚିତ ଏବଂ ଲାଲ କପଡ଼ାରେ ସୁନା ଅଳଙ୍କାର ରଖିଲେ ସୁନା ଗହଣା ଚକଚକ୍ କରିବା ସହିତ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଆପଣ ଖାଇବା ପାଇଁ ଭାତ ବାଢ଼ିଲା ବେଳେ ହାଣ୍ଡି କେବେ ଖାଲି ରଖନ୍ତୁ ନାହିଁ, ସେଥିରେ କିଛି ଭାତ ଛାଡ଼ି ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଆନ୍ତି। ଯଦି ଆପଣ ମାନେ ହାଣ୍ଡିରୁ ସବୁ ଭାତ ବାଢ଼ି ନେବେ, କିଛି ବି ଭାତ ରଖିବେନି, ପୁରା ଖାଲି କରିଦେବେ, ତ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଯାଇଥାନ୍ତି। ଶଙ୍ଖ ଘରେ ବଜାଇବା ଯେଉଁ ମାନେ ଅଧିକ ଶୁଭପ୍ରଦ ହୋଇଥାଏ। ଶଙ୍ଖ ଧ୍ୱନି ଘର ପାଇଁ ବହୁତ ଶୁଭ। ବିଶେଷ କରିକି ସକାଳ ଏବଂ ସନ୍ଧ୍ୟା ସମୟରେ ଶଙ୍ଖ ଘର ବାଜିଲେ ନକାରାତ୍ମକ ଶକ୍ତି ଘରକୁ ଆସିନଥାଏ। ଯଦି ଆପଣମାନେ ଶଙ୍ଖ ବଜାଉଛନ୍ତି, ତାହେଲେ ମାନେ ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ଶଙ୍ଖ ଫୁଙ୍କିଲେ ଅଧିକ ଶୁଭ ଫଳ ମିଳିଥାଏ। ସ୍ତ୍ରୀ ଲୋକମାନେ କେବେ ବି ନିଜ ସ୍ୱାମୀଙ୍କର ମୁଣ୍ଡ ଛୁଇଁବା, ରାଣ ଖାଇବା ନିଜକୁ ଠିକ୍ ପ୍ରମାଣିତ କରିବା ପାଇଁ ଉଚିତ ନୁହେଁ। ଜଣେ ଜଣେ ଥାଆନ୍ତି, ନିଜକୁ ଠିକ୍ ପ୍ରମାଣ କରିବା ପାଇଁ ହେଲେ ସ୍ୱାମୀଙ୍କ ମୁଣ୍ଡ ଛୁଇଁ ଦିଅନ୍ତି, ରାଣ ପକାଇ ଦିଅନ୍ତି, ଛୁଆମାନଙ୍କ ବି ରାଣ ଖାଇ ଦିଅନ୍ତି। ସେମିତି କେବେ କରିବା ଉଚିତ ନୁହେଁ। ଏହା କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ଅନ୍ଧାର ଘରେ ଏକୁଟିଆ ଖାଆନ୍ତୁ ନାହିଁ କି ଏକୁଟିଆ ବସନ୍ତୁ ନାହିଁ। ଅନ୍ଧାରରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅନ୍ଧାରରେ ବସିବା ଦ୍ୱାରା ମନକୁ ଅନେକ ପ୍ରକାର ଭାବନା ଆସିଥାଏ। ଠାକୁର ଘରେ କୌଣସି ବି ଦେବୀ ଦେବତାଙ୍କର କ୍ରୋଧିତ ମାନେ ଫଟୋ ରଖିବା ଉଚିତ ନୁହେଁ। ମାନେ ରାଗି ହେଇଥିବା ଭଳିଆ ମାନେ ଫଟୋ କେବେ ବି ରଖନ୍ତୁ ନାହିଁ। ଯେମିତିକି ନଟରାଜ କି ହେଉଛି କାଳୀ ଠାକୁର, ତା ସହିତ ଚିରି ଯାଇଥିବା ଫଟୋ କିମ୍ବା ଭାଙ୍ଗି ଯାଇଥିବା ମୂର୍ତ୍ତିକୁ ମଧ୍ୟ ଯେଉଁ ପୂଜା କରିବା ଉଚିତ ନୁହେଁ। ବୃନ୍ଦାବତୀଙ୍କୁ କେବେ ଯେଉଁ ଉଳି ତଳେ ରଖନ୍ତୁ ନାହିଁ, ଏହା ଘର ପାଇଁ ଶୁଭ ନୁହେଁ। ତା ସହିତ ଉଳି ପାଣି କେବେ ବି ନିଜ ଉପରେ ମଧ୍ୟ ପଡ଼ିବା ଭଲ ନୁହେଁ। ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ, ସାବିତ୍ରୀ ଏବଂ ମା ସରସ୍ୱତୀଙ୍କୁ ମନରେ ସ୍ମରଣ କରିକି ପ୍ରତ୍ୟେକ ଦିନ ସିନ୍ଦୁର ଲଗାଇଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ ଏବଂ ସେହି ନାରୀ ଅହେତୁ ଲକ୍ଷ୍ମୀ ହୋଇ ସ୍ୱର୍ଗକୁ ଯାଇଥାଏ। ଚତୁର୍ଥୀ ଅର୍ଥାତ୍ ବାହାଘରର ଚତୁର୍ଥ ଦିନର ରାତି ପରେ ଦେଢ଼ଶୁର ଭାଇ ବୋହୂଙ୍କୁ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କର ମାନେ ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ବଡ଼ ଭାଇ ପରି ସମ୍ମାନ କରିବା ଉଚିତ। କିନ୍ତୁ ମାନେ ଚତୁର୍ଥୀ ପୂର୍ବରୁ ଆପଣ ତାଙ୍କ ଦେଢ଼ଶୁର ବୋଲି ତାଙ୍କୁ ମନା ଯାଇନଥାଏ। ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଗୋଟିଏ କୃଷ୍ଣ ଏକାଦଶୀ, ଅନ୍ୟଟି ହେଉଛି ଶୁକ୍ଳ ଏକାଦଶୀ। ଯେଉଁମାନେ ଏହି ଦିନ ଏକାଦଶୀ ବ୍ରତ ରଖି ବିଷ୍ଣୁଙ୍କୁ କର୍ପୂର ଆଳତୀ କରିଥାନ୍ତି, ସେମାନଙ୍କର କେବେ ଅକାଳ ମୃତ୍ୟୁ ହୋଇନଥାଏ। ଏହି ତିନୋଟି କଥା ଶୁଣିଲେ ଜୀବନ ହୋଇଯିବ ସୁଖମୟ ଏବଂ ଆନନ୍ଦମୟ। ପର ସ୍ତ୍ରୀକୁ ଦୃଷ୍ଟି ପକାଇବା, ପରର ଧନକୁ ଚୋରି କରିବା କିମ୍ବା ପରଧନ ଉପରେ ନଜର ପକାଇବା ଏବଂ ପରର ନିନ୍ଦା ଶୁଣିବା, ଏହି ତିନୋଟି କାମ କେବେ ମଧ୍ୟ କରନ୍ତୁ ନାହିଁ। ତିନି ଦେଖିବେ, ମାନେ ଯଦି ଦେଖିବେ, ଯଦି ଆପଣ ଏଇ ତିନିଟି କାମ ନ କରିବେ, ଜୀବନରେ ବହୁତ ଖୁସିରେ ରହିବେ। ମଣିଷ ମନରୁ ଯାହା ଚାହିଁଥାଏ, ଭଗବାନ ତାକୁ ନିଶ୍ଚୟ ଦେଇଥାନ୍ତି, କିନ୍ତୁ ସଠିକ୍ ସମୟରେ ଅପେକ୍ଷା କରିବା ଉଚିତ। କିନ୍ତୁ ସେହି ଭାବନାରେ ଯେମିତି କାହାର ଅମଙ୍ଗଳ ନ ହୁଏ। ଯେମିତି ମାନେ ଯାହା ଭାବୁଛନ୍ତି, ମାନେ ଆପଣ ଯେଉଁଟା ଚାହୁଁଛନ୍ତି ଯେ ଭଗବାନ ଆପଣଙ୍କ ଇଚ୍ଛାଟା ପୂରଣ କରନ୍ତୁ, ସେହି ଇଚ୍ଛାଟା ଯେମିତି ଆପଣଙ୍କର କାହା ପାଇଁ ଅମଙ୍ଗଳ ନ ହେଇଥାଉ। ଭଗବାନଙ୍କ ବିଶ୍ୱାସ ରଖନ୍ତୁ, ତାହା ନିଶ୍ଚୟ ପୂରଣ ହେବ। ଯଦି ଆପଣ ସତ୍ ମାର୍ଗରେ ଥିବେ, ଆପଣଙ୍କ ନିଶ୍ଚୟ ଇଚ୍ଛାଟା ପୂରଣ ହେବ। ଘରର କବାଟ ଝରକା ଖୋଲିବା ବନ୍ଦ କରିବା ସମୟରେ ଯଦି ଶବ୍ଦ କରେ, ତାହେଲେ ସେହି ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଏମିତି କର୍କଶ ଶବ୍ଦ ନ ହେବା ପାଇଁ ଝରକା କିମ୍ବା କବାଟରେ ତେଲ ପକାଇ ଦିଅନ୍ତୁ। ଯେଉଁମାନେ ଘରର ଦୁଆରବନ୍ଧ ସାମ୍ନାରେ ସ୍ୱସ୍ତିକ ଚିହ୍ନ ଲଗାନ୍ତି, ସେମାନଙ୍କ ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ ଏବଂ ସ୍ୱସ୍ତିକ ଚିହ୍ନ ଘରର ଡାହାଣ ପଟରେ ଲଗାଇଲେ ଶୁଭ ହୋଇଥାଏ। ଯେଉଁମାନେ ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ତିନିଥର ପଢ଼ିଥାନ୍ତି, ସେହି ଘରେ ଖରାପ ଶକ୍ତି ରୁହେ ନାହିଁ। ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। ଏହି ମନ୍ତ୍ରକୁ ନିଶ୍ଚୟ ସମସ୍ତେ ଘରେ ପଢ଼ନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।